ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ପଛା ପଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର୍ କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍କୁ ଦେବେଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ଇନକମ୍ ଟ୍ୟାକ୍ସଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମଧ୍ୟବିତ୍ତ ପରିବାର ଏବଂ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନୂଆ ଆୟକର ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କ ବାର୍ଷିକ ଆୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ପୂର୍ବରୁ ଏହା 5 ଲକ୍ଷ ଟଙ୍କା ଥିଲା, ତେବେ ଏଥିରେ ପରିବର୍ତ୍ତନ କରାଯାଇ 7 ଲକ୍ଷ ଟଙ୍କା ବୃଦ୍ଧି କରାଯିବାକୁ ଘୋଷଣା ହୋଇଛି। ନମ୍ବର 2, ପୁଣି ଆସନ୍ତା ଏହି ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ 2 ଦିନିଆ ଓଡ଼ିଶା ଗସ୍ତ ଆସୁଥିବା ବେଳେ ଫେବୃଆରୀ 10 ତାରିଖରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ତେବେ ନେଇ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ ମାସ 10 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏହାପରେ ସେ ବିଭିନ୍ନ କାର୍ଯ୍ୟକ୍ରମର ଯୋଗ ଦେବେ। ଏଥିସହିତ ରାମଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ଆଦିବାସୀ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବଜେଟ୍ରେ 7ଟି ପ୍ରସଙ୍ଗକୁ ପ୍ରାଥମିକତା ଦିଆଯାଇଛି। ସାମଗ୍ରିକ ବୃଦ୍ଧି, ଚାଷ ସମସ୍ୟା ଦୂର, ଜମ୍ମୁ କାଶ୍ମୀର, ଲଦାଖକୁ ବିଶେଷ ଗୁରୁତ୍ୱ, ଭିତ୍ତିଭୂମି ବିକାଶ, ଯୁବଶକ୍ତି, ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ ଲଢ଼େଇ, ଆର୍ଥିକ କ୍ଷେତ୍ରରେ ଅନଗ୍ରଗତି ଏବଂ ଦକ୍ଷତା ବିକାଶ ଉପରେ ପର୍ଯ୍ୟବେସିତ ହୋଇଛି। ତେବେ ଶିକ୍ଷା କ୍ଷେତ୍ରକୁ ଦେଖିଲେ ପଞ୍ଚାୟତ ୱାର୍ଡ଼ ସ୍ତରରେ ଲାବ୍ରୋଟୋରୀ ଖୋଲିବା ନେଇ ସୂଚନା ରହିଛି, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ାର ଇଚ୍ଛା ଓ ଉତ୍ସାହ ବଢ଼ିବ ଏବଂ ଏକଲବ୍ୟ ସ୍କୁଲ ପାଇଁ 38,800 ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ଏବଂ ଆଦିବାସୀଙ୍କ ପାଇଁ ନୂଆ ସ୍କୁଲ ଖୋଲାଯିବ। ନମ୍ବର 4, ସମସ୍ତ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା ବଜେଟ୍ ଉପସ୍ଥାପନା। ଏହି ବଜେଟ୍ରେ ସରକାର କୃଷି କ୍ଷେତ୍ର ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବଜେଟ୍ରେ କୃଷକଙ୍କ ଆୟ 2 ଗୁଣା କରିବାକୁ ସ୍ୱତନ୍ତ୍ର ଘୋଷଣା କରାଯାଇପାରେ ବୋଲି ଆଶା କରାଯାଇଛି। ଦେଶର କୃଷି କ୍ଷେତ୍ର 6 ବର୍ଷରେ ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 4.6% ସହିତ ପଞ୍ଜୀକୃତ ହୋଇଛନ୍ତି ଏବଂ କୃଷକଙ୍କ ଆୟ 2 ଗୁଣିତ ସମ୍ବନ୍ଧିତ କମିଟିର ସୁପାରିଶ ସହିତ ଏହି ହସ୍ତକ୍ଷେପ ରହିଛି ଏବଂ ସରକାର ଖରିଫ, ରବି ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଫସଲ ପାଇଁ MSP ବୃଦ୍ଧି କରିଛନ୍ତି ବୋଲି ଏବେ ଯାହାକି ସୂଚନା ରହିଛି। ନମ୍ବର 5, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ହାଇସ୍କୁଲ ଶିକ୍ଷା ପରେ ପାଠ ଛାଡ଼ୁଥିବା ପିଲାମାନଙ୍କୁ ଯୋଡ଼ି ରଖିବା ପାଇଁ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ପିଲାମାନେ ଯେପରି ଶିକ୍ଷା ଉଚ୍ଚଶିକ୍ଷା ପାଇପାରିବେ ସେଥିପାଇଁ ରାଜ୍ୟରେ 106ଟି ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଲେଜକୁ ଅପଗ୍ରେଡ଼ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉକ୍ତ 106ଟି ବିଦ୍ୟାଳୟରେ କଳା ବିଜ୍ଞାନ ବିଭାଗରେ ପାଠ୍ୟକ୍ରମ ଖୋଲାଯିବା ସହ ପିଲାଙ୍କର ନାମ ଲେଖା କରାଯିବ। ତେବେ କେଉଁ ବିଦ୍ୟାଳୟରେ କେତେ ସିଟ୍ ରହିବ ତାହାକୁ ମଧ୍ୟ ସ୍ଥିର ହୋଇଛି। ତେବେ ଗୋଟିଏ କ୍ୟାମ୍ପସ୍ରେ 9ରୁ +2 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷା ପ୍ରଦାନ କରିବା କଷ୍ଟକର ହେବ, କାରଣ ଅଧିକାଂଶ କ୍ୟାମ୍ପସ୍ରେ ଆବଶ୍ୟକ ଭିତ୍ତିଭୂମି ନାହିଁ, ତେଣୁ ପାଳି କରି ପାଠପଢ଼ା କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, +2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଗତକାଲିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହୋଇସାରିଛି। ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକ ପ୍ରସ୍ତୁତି ଚୂଡ଼ାନ୍ତ କରିବା ସହ ସମସ୍ତ ବିଭାଗକୁ ପ୍ରଶ୍ନପତ୍ର, ଉତ୍ତର ଖାତା ସହ ଟାଇମ୍ ଟେବୁଲ୍ ପଠାଯାଇଛି। ଏନେଇ ଏକ୍ସଟର୍ନାଲ୍ମାନଙ୍କୁ ଚିଠି ଲେଖାଯାଇଛି। ନମ୍ବର 7, ଆଜିଠୁ ଏସବୁ ମହଙ୍ଗା ଏବଂ ଶସ୍ତା। 35 ଜିନିଷର ମୂଲ୍ୟ ବଢ଼ିଲା। ଖେଳନା, ସାଇକେଲ, ଲିଥିୟମ୍ ବ୍ୟାଟେରୀ, ମୋବାଇଲ ଫୋନ୍ ଏବଂ ବୈଦ୍ୟୁତିକ ଯାନ ହେଲା ଶସ୍ତା। ତେବେ ସୁନା, ରୂପା, ହୀରା ଏବଂ ପ୍ଲାଟିନମ୍ରେ ତିଆରି ଗହଣା ସହ ପୋଷାକ ହେବ ମହଙ୍ଗା। ତେବେ ନେଇ ଅର୍ଥମନ୍ତ୍ରୀ ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ଏବଂ ଏଥିରେ ପୁଣି ଶସ୍ତା ଏବଂ ମହଙ୍ଗା ପୁଣି ବଛାଯାଇଛି, ଯାହାକି ଅର୍ଥମନ୍ତ୍ରୀଙ୍କ ଭାରରେ ଏହା ହେଉଛି ଲଗାତାର 5ମ ବଜେଟ୍। ଏହା ସହିତ ମୋଦି ସରକାରଙ୍କ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନମ୍ବର 8,
ସାଇବର ଅପରାଧ ରୋକିବାକୁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ସାଇବର ଅପରାଧ ରୋକିବାକୁ ସରକାରୀ ସ୍ତରରେ ଜାରି ପ୍ରୟାସକୁ ଆହୁରି ବ୍ୟାପକ କରାଯିବ। ଦୈନିକ ଆର୍ଥିକ ଏବଂ ମହିଳା ଓ ଶିଶୁମାନଙ୍କ ଉପରେ ସାଇବର ଅପରାଧ ବୃଦ୍ଧି ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ବ୍ୟକ୍ତି ସାଇବର ଜନିତ ଅପରାଧ ସମ୍ପର୍କରେ ଅଭିଯୋଗ କରିବାକୁ ହେଲେ 1930କୁ ଯୋଗାଯୋଗ କରି ଅଭିଯୋଗ କରିପାରିବେ। ତେବେ ଏ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତୃଣମୂଳ ସ୍ତରରେ ସାଇବର ଅପରାଧ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ସେ ରଥ ବୁଲିବ, ଯାହାକି ସାଇବର ଅପରାଧ ରୋକିବାକୁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟବ୍ୟାପୀ ବୁଲିବ ସଚେତନତା ରଥ। ନମ୍ବର 9 ଆସିଲା ପୁଣି ସରକାରଙ୍କ ନୂଆ ଯୋଜନା, ଗୋବର୍ଦ୍ଧନ ଯୋଜନାର ଶୁଭାରମ୍ଭ ହୋଇଛି। ଗୋବର ଗ୍ୟାସ୍ ପ୍ଲାଣ୍ଟର ଶୁଭାରମ୍ଭ କରାଯିବ। ଅକ୍ଷୟ ଶକ୍ତି ପାଇଁ 20,700 କୋଟି ଟଙ୍କା ଆବଣ୍ଟନ। ପର୍ଯ୍ୟାବରଣ ସହିତ ଜଡ଼ିତ ବିକାଶକୁ ପ୍ରାଥମିକତା। ସମାବେଶୀ ବିକାଶ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯିବ। ଜୈବିକ ଚାଷ ପାଇଁ 20,000,000 ଚାଷୀଙ୍କୁ ସାହାଯ୍ୟ ଦିଆଯିବ। ପୁରୁଣା ଗାଡ଼ି କବାଡ଼ିଆ କିମ୍ବା କବାଡ଼ିଆ ପାଖକୁ ଯିବ। କୌଶଳ ବିକାଶ ଯୋଜନା 400 ଶୁଭାରମ୍ଭ ହେବ ଏବଂ ଗୋବର୍ଦ୍ଧନ ସ୍କିମ୍ରେ ନୂଆ 500 ଗୋବର ଗ୍ୟାସ୍ ପ୍ଲାଣ୍ଟ ଖୋଲାଯିବ। ଜୈବିକ ଚାଷ ପାଇଁ 10,000 ବାଇ ଇନ୍ପୁଟ୍ ରିସର୍ଚ୍ଚ ସେଣ୍ଟର ଗ୍ରୀନ୍ ରୁମ୍ ପ୍ରୋଗ୍ରାମର ଶୁଭାରମ୍ଭ ହେବ। 30 ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟର ବନାଯିବ। 1 ଜିଲ୍ଲା 1 ଉତ୍ପାଦ ପାଇଁ ୟୁନିଟି ମଲ୍ ବନାଯିବ। ନମ୍ବର 10 ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖୁସି ଖବର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତେବେ ଗତକାଲି ଅର୍ଥମନ୍ତ୍ରୀ 2023-24 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ମୋଦି ସରକାରଙ୍କ ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଚଳିତ ବଜେଟ୍ ଭିତ୍ତିଭୂମି ପାଇଁ ରାଜ୍ୟମାନଙ୍କୁ ସୁଧମୁକ୍ତ ଋଣ ଆଉ ବର୍ଷକ ପାଇଁ ବୃଦ୍ଧି କରାଯାଇଛି। ସେହିପରି ଫେଜ୍ 3 ଇକୋଡ୍ ବ୍ୟବସ୍ଥା ପାଇଁ ବଜେଟ୍ରେ 7,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 5G ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100 ଲ୍ୟାବ୍ ପ୍ରତିଷ୍ଠା କରାଯିବ ଏବଂ ହାଇଡ୍ରୋଜେନ୍ ଇନ୍ଧନକୁ ପ୍ରୋତ୍ସାହନ ପାଇଁ 9,700 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ନମ୍ବର 11 ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିବା ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି, ଯାହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇପାରିବେ, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ନାମ ରେଜିଷ୍ଟ୍ରେସନ କରିପାରିବେ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ 500 ହିସାବରେ ପ୍ରଥମ କିସ୍ତି ହିସାବରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, କାହିଁକିନା ଉତ୍ତରପ୍ରଦେଶ ଏବଂ ବିହାର ସରକାର ଅଲରେଡ଼ି ଏଥିରେ ଟଙ୍କା ଦେଇସାରିଛନ୍ତି ଏବଂ ଏବେ ସୂଚନା ରହୁଛି ଓଡ଼ିଶା ସରକାର ମଧ୍ୟ ଏଥିରେ ଟଙ୍କା ଦେବାଟା ଏବେ ସୂଚନା ରହୁଛି। ନମ୍ବର 12 ନବୀନଙ୍କ ନୂଆବର୍ଷ ଭେଟି, ପଢ଼ିଲା ମହଙ୍ଗା ଭତ୍ତା। ନବୀନଙ୍କ ନୂଆବର୍ଷ ଭେଟି, ବଢ଼େଇଲେ 4% ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଣ୍ଡା 4% ଅତିରିକ୍ତ ମହଙ୍ଗା ଭତ୍ତା ଏବଂ TI ମଞ୍ଜୁର କରିଛନ୍ତି। ଜୁଲାଇ 1, 2022 ଏହି ପିଛିଲା ଭାବରେ ଲାଗୁ ହେବ ବୋଲି ସୂଚନା ରହିଛି। ଏଥିରେ ଲାଭବାନ ହେବେ ସରକାରୀ ଚାକିରିଆ ଏବଂ ପେନ୍ସନ୍ଭୋଗୀ। ନମ୍ବର 13 ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ଅର୍ଥମନ୍ତ୍ରୀ 2023-24 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ନିର୍ମଳା। ଏହି ବଜେଟ୍ ଅଭିଭାଷଣ ସମୟରେ ଅଲଗା ଅଲଗା କ୍ଷେତ୍ର ପାଇଁ ବିଭିନ୍ନ ଘୋଷଣା କରିଛନ୍ତି ସେ ଏବଂ 1 ଘଣ୍ଟା 29 ମିନିଟ୍ ଧରି ଚାଲିଥିବା ଏକ ବଜେଟ୍ ଅଭିଭାଷଣରେ ସେ କହିଥିଲେ, ଦେଖ ଅପନା ଦେଶର ଅଦୃଶ୍ୟ କିମ୍ବା ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପର୍ଯ୍ୟଟନ ଏବଂ କୌଶଳ ବିକାଶ ମଧ୍ୟରେ ତାଳମେଳ ରଖିବାର ଆବଶ୍ୟକତା ରହିଛି ଏବଂ ଏହି ଯୋଜନାରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବାର କିମ୍ବା କରିବା ପାଇଁ ପାଖାପାଖି 50 ପର୍ଯ୍ୟଟନସ୍ଥଳୀକୁ ଅଗ୍ରାଧିକାର ଦିଆଯାଇଛି। ଦେଖ ଅପନା ଦେଶ ଯୋଜନାରେ ପର୍ଯ୍ୟଟକ ହୋଟେଲ ଭଡ଼ା, ଯାତ୍ରା ଏବଂ ପ୍ରବେଶ ଶୁଳ୍କରେ ଅନେକ ରିହାତି ପାଇପାରିବେ। ଏହାଛଡ଼ା ସେମାନଙ୍କୁ ବିତ୍ତୀୟ ସହାୟତା ମଧ୍ୟ ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଦୂରଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁବିଧା ଉପଲବ୍ଧ କରାଯିବ। ନମ୍ବର 14 ସମସ୍ତ ଛାତ୍ରଙ୍କ ପାଇଁ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା।
କେନ୍ଦ୍ର ଅର୍ଥମନ୍ତ୍ରୀ 2023-24 ଆର୍ଥିକ ବର୍ଷର ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି। ଯୁବକମାନଙ୍କ ପାଇଁ ଦକ୍ଷତା ଯୁବ କେନ୍ଦ୍ର ପ୍ରତିଷ୍ଠା ଉପରେ ସରକାର ଗୁରୁତ୍ୱ ଦେବେ। ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଛାତ୍ରମାନଙ୍କ ପାଇଁ 30 ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଜାତୀୟ ଆପ୍ରେଣ୍ଟିସିପ୍ ପଦୋନ୍ନତି ଯୋଜନା ଗଠନ ହେବ ଏବଂ ଛାତ୍ରମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଦିଆଯିବ। ଫିନ୍ଟେକ୍ ସେବା ବୃଦ୍ଧି କରାଯିବ। ଡିଜି ଲକର୍ରେ ପ୍ରତିଯୋଗିତା ବହୁତ ବୃଦ୍ଧି ପାଇବ। ଏଥିସହିତ ସମସ୍ତ ଡିଜିଟାଲ୍ ଡକ୍ୟୁମେଣ୍ଟ ରହିବ। ନମ୍ବର 15 ନବ ଦାସ ହତ୍ୟାକାଣ୍ଡକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ବ୍ରଜରାଜନଗରର ଏସ୍ଡିଓପିଙ୍କୁ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରାଯାଇଛି। ଏସ୍ଡିପିଓଙ୍କୁ ରାଜ୍ୟ ପୁଲିସ୍ ମୁଖ୍ୟାଳୟକୁ ବଦଳି କରାଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି କିମ୍ବା ଗୁଳି ମାଡ଼ ପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଅନ୍ୟପଟେ ଆଠ ମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବ୍ରଜରାଜନଗରର ଏସ୍ଡିପିଓ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ମାମଲାରେ ଅଭିଯୁକ୍ତ ବହିଷ୍କୃତ ଏସ୍ଏ ଗୋପାଳ ଦାସଙ୍କୁ କୋର୍ଟରେ ହାଜର ପରେ ଝାରସୁଗୁଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ନମ୍ବର 16 ସମସ୍ତ ଜେଲ୍ର କଏଦୀକୁ ନେଇ ଆସିଲା ଖୁସି ଖବର। ଅର୍ଥମନ୍ତ୍ରୀ 2023-24 ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଜେଲ୍ରେ ସଜା କାଟୁଥିବା ଗରିବ କଏଦୀମାନଙ୍କୁ ସରକାରୀ ସହାୟତା କଥା କହିଛନ୍ତି। ବେଲ୍ ନ ପାଇ ହଇରାଣ ହେଉଥିବା କଏଦୀମାନଙ୍କୁ ସରକାର ସହାୟତା ଯୋଗାଇ ଦେବେ। ତେବେ ଏନେଇ ମନ୍ତ୍ରୀ କହିଛନ୍ତି ଯେ ଯେଉଁ ଗରିବ ଲୋକମାନେ ପେନାଲି ଏବଂ ବେଲ୍ ପାଇଁ ଟଙ୍କା ଦେଇନପାରି ସଜା କାଟୁଛନ୍ତି ସେମାନଙ୍କୁ ସରକାର ସହଯୋଗ କରିବେ। ବେଲ୍ ପାଇବା ଯାହା ଆର୍ଥିକ ସହଯୋଗ ଦରକାର ଯୋଗାଇ ଦିଆଯିବ। ନମ୍ବର 17 ଏହି ମାସରେ ଜାରି ହୋଇପାରେ ପିଏମ୍ କିସାନ 13ତମ କିସ୍ତି। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ କିମ୍ବା ଅଧୀନରେ ସରକାର କୃଷକଙ୍କ ଏକାଉଣ୍ଟକୁ 2000 ଟଙ୍କା 3ଟି କିସ୍ତି ଅର୍ଥାତ୍ ବାର୍ଷିକ 6000 ଟଙ୍କା ସହାୟତା କରୁଛନ୍ତି ଏବଂ ଚାଷୀଙ୍କ ଆର୍ଥିକ ସହାୟତା ଏବଂ ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ପେନ୍ସନ୍ ସୁବିଧା ପିଏମ୍ କିସାନ ମାନଧନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଏହି ଯୋଜନାରେ 13ତମ କିସ୍ତି ଯଥାଶୀଘ୍ର ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ଥର ଭଳି ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। କାହିଁକିନା ସେଥିପାଇଁ ଆପଣମାନେ ଯଥାଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଯାଞ୍ଚ କରି ଆପଣ ରିକରପ୍ସନ୍ କିମ୍ବା ଆପଣମାନେ ଭୁଲ ଭାଲ ଥିଲେ ଆପଣ ସଠିକ୍ କରନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବଂ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ସୂଚନା ରହିଛି। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ତାକୁ ଦେଇକି ଆପଣମାନେ କନଫର୍ମ ହୋଇଯିବେ।